ଏ ଗାଁରେ ତ କେହି ବି ନାହାନ୍ତି। ସମସ୍ତେ କ'ଣ ପାଇଁ ଗାଁ ଛାଡ଼ି ଯାଇଛନ୍ତି? ଆର କାରଣ କ'ଣ? ମୋତେ ତ ଡର ଲାଗୁଛି। ଗାଁରେ ସମସ୍ତେ କ'ଣ ପାଇଁ ଯାଇଛନ୍ତି? ଭିଡ଼ିଓ ଲାଷ୍ଟ ଦେଖନ୍ତୁ। Hello guys, welcome back to my channel. ତ ମୋର ଓଡ଼ିଆ ଭାଇମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ଭାଇମାନେ, ଆଜି ମୁଁ ଗୋଟେ ଗାଁକୁ ଯିବି, ଯେଉଁକି ସେ ଗାଁରେ ପୁରା ମଣିଷ ଶୂନ୍ୟ ଗାଁ। ସେଇଟା ବହୁତ ଦୂର ଆମ ଗାଁଠୁ। ତଥାପି ମୁଁ ଯିବି ତୁମମାନଙ୍କୁ ଭିଡ଼ିଓ ପାଇଁ। ତଥାପି ମୋ ହାତ ଟିକେ ମାଡ଼ ହେଇଛି, ତଥାପି ମୁଁ ଗାଡ଼ି ଚଲେଇକି ଯିବି ତୁମମାନଙ୍କ ପାଇଁ। ତ ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଭାଇ, ମୁଁ ଆଜି ସକାଳୁ ସକାଳୁ ବାହାରି ପଡ଼ିଛି, ଗୋଟେ ଗାଁକୁ ଆଜି ଯାଉଛି, ଯେଉଁ ଗାଁରେ ଜଣେ ବି ଲୋକ ବି ନାହାନ୍ତି। ପୁରା ସେ ଗାଁଟା ପୁରା ଶୂନ୍ୟ ଶୂନ୍ୟ ଲାଗିବ। ଆଉ ଏଇଟା ସେଇ ରାସ୍ତା ସେ ଗାଁକୁ ଯିବା ପାଇଁ। ତ ସେ ଗାଁଟା ଅବସ୍ଥିତ ଅଛି ଗୋଟେ ସମୁଦ୍ର କୂଳ ସାଇଡ଼୍ରେ। ତ ଚାଲନ୍ତୁ ଦେଖିବା ସେ ଲୋକମାନେ ସମସ୍ତେ କୁଆଡ଼େ ଯାଇଛନ୍ତି, ଆଉ ସମସ୍ତେ କୁଆଡ଼େ ଯାଇଛନ୍ତି, ଜାଗା କ'ଣ ପାଇଁ ଛାଡ଼ିଛନ୍ତି, ତାର ସବୁ ରହସ୍ୟ ମୁଁ ତୁମକୁ କହିବି। ଆଉ ଏ ଗାଁର ସବୁ ପୁରା ଭ୍ୟୁ ଏନ୍ଜୟ କରନ୍ତୁ ଆପଣ ସମସ୍ତେ। ତ ଦେଖିପାରୁଥିବେ, ଏଇଟା ଗୋଟେ ସମୁଦ୍ର ସାଇଡ଼୍ରେ ଅବସ୍ଥିତ ଅଛି ଗାଁଟା। ତ ସମସ୍ତେ ଲୋକମାନେ ପଳେଇଛନ୍ତି ଗାଁ ଛାଡ଼ିକିରି। କ'ଣ ପାଇଁ ଯାଇଛନ୍ତି ମାନେ ଆପଣ ତ ଜାଣିପାରୁଥିବେ ଭିଡ଼ିଓ ଦେଖିକିରି, ଯେଉଁଟାକି ସମୁଦ୍ର ଯେଉଁ ଜୁଆର ଆସୁଛି, ସେ ଜୁଆର ଯୋଗୁଁ ବହୁତ ଘର ବୁଡ଼ି ସାରିଛି ସମୁଦ୍ର ଭିତରେ। ଏବେ ବି କିଛି ନା ହେଲେ ଗୋଟେ 50-60ଟା ଘର ସମୁଦ୍ର ଭିତରେ ବୁଡ଼ି ସାରିଛି। ଲୋକମାନେ ମାନେ ଯେଉଁ ଆଖପାଖ ଲୋକମାନେ ସମସ୍ତେ କହୁଛନ୍ତି ଏଭଳି। ତ ଗାଁରେ ଦେଖନ୍ତୁ, କେହି ବି ଜଣେ ବି ନାହାନ୍ତି। ପୁରା ରାତି ହେଲେ ମୋତେ ଯାହା ଲାଗୁଛି ଭୂତମାନେ ରହୁଥିବେ ଗାଁରେ। କେହି ବି ନାହାନ୍ତି। ତ ଏତିକି ମାନେ ଏଇଠିକି ଯେଉଁମାନେ ବି ଆସିଛନ୍ତି ଦେଖିବା ପାଇଁ ଗାଁଟାକୁ, ସମସ୍ତେ ବାହାରୁ ବି ଆସିଛନ୍ତି ଆଉ ସମସ୍ତେ ଭିଡ଼ିଓ ସୁଟ୍ କରୁଛନ୍ତି। ଗାଁଟା ବହୁତ ଭାଇରାଲ୍ ବି ଅଛି। ଗାଁଟା ଅଛି ଗଞ୍ଜାମ ଜିଲ୍ଲାରେ ଅଛି। ଆଉ ପ୍ରପର୍ ଲୋକେସନ୍ ମୁଁ ତୁମକୁ ଗୁଗଲ୍ ମ୍ୟାପ୍ରେ ପୁରା ସବୁ କିଛି ଦେବି ଭିଡ଼ିଓ ଲାଷ୍ଟରେ। ଆଉ ଟିକେ ଗାଁଟାକୁ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓ ତୁମକୁ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ନିଶ୍ଚୟ। ଦେଖନ୍ତୁ, ଏଇଟା ଗୋଟେ ଘର କେମିତି ଅଛି। ପୁରା ଷ୍ଟାଇଲ୍, ମାନେ ଷ୍ଟାଇଲ୍ ଘର ଥିଲା। ମାର୍ବଲ ଫାର୍ବଲ ସବୁ ପଡ଼ିକିରି ସବୁ ପୁରା ଭାଙ୍ଗିକି ଚୁରମା, ମାନେ ଚୁରମାର ହେଇଯାଇଛି। କାହିଁକିନା ଲୋକ ରହିବେନି ହେଲେ ସେ ଜାଗାଟା ପୁରା ଭୂତ କୋଠି ପରି ହେଇଯିବ। ଆଉ ଟିକେ ଦେଖନ୍ତୁ, ଆଉ ଟିକେ ମୁଁ ଦେଖେଇବି ତୁମକୁ, ପୁରା ଗାଁଟା ଦେଖେଇବି ତୁମକୁ। ଏଇଟା ପୁରା ଷ୍ଟାର୍ଟିଂ ସିନ୍ଟା ଅଛି। ପୁରା ଆଗକୁ ଆହୁରି ପୁରା ଦେଖେଇବି। ଏଇଟା ଦେଖନ୍ତୁ, ଗୋଟେ ଘର ଭିତରେ କେମିତି କ'ଣ ସବୁ ଅଛି। ଲୋକମାନେ ସମସ୍ତେ ଛାଡ଼ିକି ପଳେଇଛନ୍ତି ଯୋଗୁଁ ମାନେ କାହାର ମାନେ ଦରକାର ଜିନିଷ ସମସ୍ତେ ନେଇଯାଇଛନ୍ତି କାଢ଼ିକିରି, ଆଉ ବାକି ଜିନିଷ ସବୁ ଛାଡ଼ି ଦେଇଛନ୍ତି। ହଉ, ଦେଖନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ବୁଝିପାରିବେ। ଗାଁରେ ପୁରା କେତେଟା ଘର ଅଛି ସବୁ ଦେଖେଇବି। ପୁରା ଏ ଟୁ ଜେଡ଼୍ ଯାଏ ମୁଁ ତୁମକୁ ସବୁ କିଛି ଦେଖେଇବି। ଗାଁରେ ସବୁ ଭ୍ୟୁ ପୁରା ଏନ୍ଜୟ କରିବେ ଆପଣମାନେ। ମାନେ ମୁଁ ଯେତିକି ଜାଣିବାକୁ ପାଇଲି ଯେଉଁ ଲୋକମାନଙ୍କ ପାଖରୁ, ତ ସମସ୍ତେ କୁଆଡ଼େ ଯାଇନାହାନ୍ତି। ଏ ମାନେ ଏନ୍ I C ସେପଟେ ମାନେ ଗୋଟେ ଗାଁ ତିଆରି କରାହେଇଛି ନୂଆରେ, ଯେଉଁ ଗଭର୍ଣ୍ଣମେଣ୍ଟ କରିଛି। ସେ ଗଭର୍ଣ୍ଣମେଣ୍ଟ କରିଥିବାରୁ ସେଇଠି ସମସ୍ତେ ପଳେଇଛନ୍ତି। ଏଇଟା ଗୋଟେ ଘର ଦେଖନ୍ତୁ। ଏଇଟା ଘରଟା ବୋଧେ ସବୁ ଠିକ୍ଠାକ୍ ଅଛି। ଘରଟା ଦୁଆର ବନ୍ଧା ଅଛି ଆଉ ସବୁ କିଛି ଅଛି ଘରେ। ମାନେ ଭଲ ଅଛି ତ ଘର। ଏବେ ବି ଚାହିଁଲେ ଲୋକମାନେ କେହି ବି ରହିପାରିବେ। କିନ୍ତୁ ଏଇଠି ଘରେ ରହିବା ପାଇଁ ଗଭର୍ଣ୍ଣମେଣ୍ଟ ମନା କରିଛି। ସିଧା ସିଧା ମାନେ ମନା କରିଦେଇଛି। କାହାକୁ ବି ଏଇଠି ରହିବା ପାଇଁ ଆଲାଉ ନାହିଁ। ଆମେ ବି ନାହିଁ କି ବାହାର ଲୋକ କାହାକୁ ବି ନାହିଁ। ଯଦି କାହାକୁ କ'ଣ ଜିନିଷ ଦରକାର ଅଛି ନେବା ପାଇଁ, ତ ଏ ଘରମାନଙ୍କ ଭିତରୁ ନେଇପାରିବେ, କିଏ କିଛି କହିବେନି। ତ ଚାଲନ୍ତୁ ଦେଖିବା, ଆଉ ଗୋଟେ ମାନେ ସାହିକୁ ଯିବି ମୁଁ ଏବେ। ଏବେ ଯେଉଁ ସରକାର ଏମାନଙ୍କୁ ଘର ଦେଇଛି, ସେଇଠି ପାଣି ସୁବିଧା ଅଛି, ସବୁ ଅଛି। ମୁଁ ସେଇ ଭିଡ଼ିଓ ବି ମୁଁ ତୁମକୁ କହିବି। ଆଉ ସେଇଠି ଗୋଟେ ଲୋକମାନଙ୍କୁ ବି ପଚାର ଉଚାର କରିକି ମୁଁ ଭିଡ଼ିଓ ବନେଇକି ଏଇ ମାନେ ଏଇ ଚ୍ୟାନେଲରେ, ଓଡ଼ିଶା ବ୍ଲଗ୍ ସୁଦାମ ଚ୍ୟାନେଲରେ ମୁଁ ନିଶ୍ଚୟ ଅପଲୋଡ଼ କରିବି, ଆପଣ ଦେଖିବେ। ଏଇଟା ଦେଖନ୍ତୁ, ଏପଟେ ଗୋଟେ ଘରଟା ଅଛି। ପୁରା ଟାଇଲ୍ ମାର୍ବଲ ସବୁ ପଡ଼ିକି ଘରଟା ପୁରା ସାଇଜ୍ ହେଇକି ଅଛି।